ବର୍ତ୍ତମାନ ଦୁଇ ଗୋଡ଼କୁ ଯୋଡ଼ିବା ଏବଂ ଡାହାଣ ଗୋଡ଼କୁ ବାଁ ଆଣ୍ଠୁ ଉପରେ ରଖିବା ଏବଂ ମୁଭମେଣ୍ଟ କରାଇବା। ଏକ ଦୁଇ ତିନି ଚାରି ପାଞ୍ଚ ଛଅ ସାତ ଆଠ ନଅ ଦଶ କିଛି ସମୟ ବିଶ୍ରାମ ଦେବା ଏବଂ ଧୀରେ ଧୀରେ ମୁଭମେଣ୍ଟ କରାଇବା। ଜଲ୍ଦି ଜଲ୍ଦି ଧୀରେ ଧୀରେ ପୁରା ଲୁଜ୍ କରିଦେବା ହିପ୍ ଜଏଣ୍ଟକୁ କମରକୁ। ଧୀରେ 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 ମୁଭମେଣ୍ଟ କରାଇବା, ଆରାମରେ ମୁଭମେଣ୍ଟ କରାଇବା, କୌଣସି ଜୋର ଜବରଦସ୍ତ କରିବା ନାହିଁ, ଧୀରେ ଧୀରେ କରିବା। ତାପରେ ଧୀରେ ଧୀରେ ବାଁ ଗୋଡ଼କୁ ଆଣ୍ଠୁ ପାଖରୁ ମୋଡ଼ିବା ଏବଂ ମେରୁଦଣ୍ଡ ଏବଂ ପିଠିକୁ ସିଧା ରଖିବା ପାଇଁ ଚେଷ୍ଟା କରିବା। ଡାହାଣ ଗୋଡ଼ରେ ହିପ୍ ଆଉ ଜଙ୍ଘରେ ହେଉଥିବା ଷ୍ଟ୍ରେଚ୍କୁ ଅନୁଭବ କରିବା। ଦୀର୍ଘ ଶ୍ୱାସ ପ୍ରଶ୍ୱାସ ନେବା ଆଉ ଛାଡ଼ିବା। ଯେଉଁମାନଙ୍କୁ ସ୍ଲିପ୍ ଡିସ୍କର ପ୍ରୋବ୍ଲେମ୍ ଅଛି ସେମାନେ ଏ ଅଭ୍ୟାସକୁ କରିବେ ନାହିଁ। ଲଘୁ ଯନ୍ତ୍ରଣାକୁ ଦେଖିବା, ଯଦି ଯନ୍ତ୍ରଣା ତୀବ୍ର ଥାଏ ତାହେଲେ ଆମେ ଟିକିଏ ଗୋଡ଼ ସହିତ କମ୍ପ୍ରମାଇଜ୍ କରିପାରିବା, ଆଗକୁ ଆଣିବା। ଯଦି ନଥାଏ ତାହେଲେ ଧୀରେ ଧୀରେ ଆମେ ବେଶୀ ଆଣିବା ପାଇଁ ଚେଷ୍ଟା କରିବା ଏବଂ କମରକୁ ଏମିତି ରଖିବାନି, ସିଧା ରଖିବା ପାଇଁ ଚେଷ୍ଟା କରିବା। ଦୀର୍ଘ ଶ୍ୱାସ ପ୍ରଶ୍ୱାସ ନେବା ପରେ ଆମେ ଏହି ଆସନକୁ ଛାଡ଼ିବା, ସିଧା ରଖିବା, ଗୋଡ଼ ସିଧା କରିବା। ବର୍ତ୍ତମାନ ଠିକ୍ ସେମିତି ବାଁ ଗୋଡ଼କୁ ଡାହାଣ ଆଣ୍ଠୁ ଉପରେ ରଖିବା ଏବଂ ହିପ୍କୁ ମୁଭମେଣ୍ଟ କରିବା। ଏକ ଦୁଇ ତିନି ଚାରି ପାଞ୍ଚ ଛଅ ସାତ ଆଠ ନଅ ଦଶ। ତାପରେ ଧୀରେ ଧୀରେ ମୁଭମେଣ୍ଟ କରିବା, ଫାଷ୍ଟ ମୁଭମେଣ୍ଟ କରାଇବା, ଧୀରେ ଧୀରେ ଆରାମରେ, କୌଣସି କଷ୍ଟ ଯେମିତି ଦେବା ନାହିଁ। ଯନ୍ତ୍ରଣା ହେଉଥିଲେ ଆମେ ମୁଭମେଣ୍ଟକୁ ଯେତେ ଧୀରେ ଏବଂ ଆରାମରେ କରିପାରିବା ତାକୁ ଦେଖିବା। ବେଶୀ ଯନ୍ତ୍ରଣା ହେଉଥିଲେ ଆମେ ଧୀରେ ଧୀରେ କରିବା ଏବଂ ଯେଉଁ ସୁବିଧା ଅନୁସାରେ ଆମକୁ ହୋଇପାରୁଛି ସେହି ଅନୁସାରେ କରିବା, ସ୍ଥିର କରିବା। ବର୍ତ୍ତମାନ ଡାହାଣ ଗୋଡ଼କୁ ଆଣ୍ଠୁ ପାଖରୁ ମୋଡ଼ିବା ଏବଂ ସିଧା ରଖିବା। ଯେଉଁମାନଙ୍କର ଗୋଡ଼ ଆଣ୍ଠୁ ପାଖରୁ ମୋଡ଼ି ପାରୁନଥିବେ, କଷ୍ଟ ହେଉଥିବ, ସେମାନେ ଧୀରେ ରଖି ଆମେ କମର ସହିତ ଆଡ଼ଜଷ୍ଟ କରିପାରିବା ଦୁଇ ହାତର ଭରା ଦେଇ। ସପୋଜ୍ ଯେମିତି ଅଛେ ଆମେ ଚାହୁଁଛୁ ଆଉ ଟିକିଏ ବେଣ୍ଡ ହୋଇପାରିବ, କିନ୍ତୁ ଆମର ଆଣ୍ଠୁ ପାଖରୁ ବେଣ୍ଡ ହୋଇପାରୁନାହିଁ, ତାହେଲେ ଆମେ କାନ୍ଧ ଠାରୁ ହାତ ପାପୁଲି ପର୍ଯ୍ୟନ୍ତ ପୁରା ସିଧା ରଖି ଟିକିଏ କମରକୁ ଉପରକୁ ଉଠାଇ ଆଡ଼ଜଷ୍ଟ କରିହେବ ଏବଂ ସିଧା କରିହେବ। ତାପରେ ଧୀରେ ଧୀରେ ହାତକୁ ପୁଣି ଆଣି ସିଧା ରହିବା ପାଇଁ ଚେଷ୍ଟା କରିବା। ଦୀର୍ଘ ଶ୍ୱାସ ପ୍ରଶ୍ୱାସ ନେବା ଆଉ ଛାଡ଼ିବା। ବାହାଣ ଜଙ୍ଘରେ ହିପ୍ ଜଏଣ୍ଟରେ ହେଉଥିବା ଷ୍ଟ୍ରେଚ୍କୁ ଅର୍ ଯନ୍ତ୍ରଣାକୁ ଅନୁଭବ କରିବା। କିଛି ସମୟ ଏହିପରି ଅବସ୍ଥାବସ୍ଥାରେ ଗୋଡ଼କୁ ସିଧା କରିବା ଏବଂ ବାଁ ଗୋଡ଼କୁ ସିଧା କରିବା, ବିଶ୍ରାମ ଅବସ୍ଥାରେ ଛାଡ଼ିଦେବା। ଆପଣ ଯୋଗଶକ୍ତି କାର୍ଯ୍ୟକ୍ରମକୁ ଦେଖନ୍ତୁ, ଆର୍ଗସ୍ ନ୍ୟୁଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ।